ମହିମା ଧର୍ମ ଓ ଦର୍ଶନକୁ ଭୀମ ଭୋଇଙ୍କର ଦାନ ଅତୁଳନୀୟ। କହିଲେ ଏକା ସରିବନି। ସେ ଅନେକ ଉପାଦେୟ ଗ୍ରନ୍ଥ ରଚନା କରି ମହିମା ଧର୍ମକୁ କାଳଜୟୀ କରିଛନ୍ତି। ଆଚ୍ଛା, ବିଜୟ ପତାକା ଉଡେଇ ଦେଲେ। ମହିମା ଧର୍ମର ଦର୍ଶନ ତାଙ୍କ ଗ୍ରନ୍ଥର ପ୍ରତିଫଳିତ। କିସ କିସ ଗ୍ରନ୍ଥ ଗୁଡା ହେଲା? ଲେଖୁଛନ୍ତି। କଣ ଲେଖିଲେ? ସ୍ତୁତି ଚିନ୍ତାମଣି ଗ୍ରନ୍ଥଟି ତାଙ୍କ ଶ୍ରେଷ୍ଠ ରଚନା, ଭଜନ ଜଣାଣ ସହିତ ବେଦ ସାଧନା, ବ୍ରହ୍ମ ନିରୂପଣ ଗୀତାରେ ପୁରୀ ଅଛି ଦର୍ଶନ। ଚଉତିଶା ଗ୍ରନ୍ଥ ମାଳାଟି ଟାଣି ନିଅ ମନ, ଅଷ୍ଟକ ବିହାରୀ ଗୀତା ଓ ଶ୍ରୁତି ନିଷେଧ ଗୀତା, ଆଦି ଅନ୍ତ ଗୀତା ପଢିଲେ ମନୁ ତୁଟଇ ଚିନ୍ତା। ଉତ୍କଳର ପୁର ପଲ୍ଲୀରେ ବହୁ ରଚନା ବଳି ଲୁକାୟିତ ଭାବେ ରହିଛି, ତାହା ନ ହେବ କଳି। ବାବୁ, ଭୀମ ଭୋଇଙ୍କ ରଚନାରେ ବିପ୍ଳବର ସ୍ୱର ଝଙ୍କାର